ବହୁତ ଷ୍ଟ୍ରାଟେଜି ରାବଣ କରିଥିଲା। ଚତୁରଙ୍ଗିଣୀ ସେନା ଥିଲେ, ରାମଙ୍କ ପାଖରେ ବାନର ଭଲୁକ ଥିଲେ, ସମର୍ପିତ ସାଧକ ଲଢ଼ିକା କରିଥିଲେ। କଂଗ୍ରେସର ଯେଉଁ ଅବସ୍ଥା ହେଲାଣି ବର୍ତ୍ତମାନ, ଆଉ ତାକୁ ସାରା ବେଲୁନ୍ ଫାଟିଗଲାଣି, ଅକ୍ସିଜେନ୍ କେଉଁଠି ଅଛି ଆଉ? ସେ ପୁଣି ହେବ କୋମା ଷ୍ଟେଜ୍ରେ, ବହୁତ କୋରାମିନ୍ ନେଇକରି ସେ ଉଠୁନି। ତାପରେ ସେମାନେ ଏଇପରି କ'ଣ କରିବା, ସେମାନେ ଏକ୍ଜିଷ୍ଟ କରୁଛନ୍ତି ବୋଲି କହୁଛନ୍ତି। ଏ ଷ୍ଟ୍ରାଟେଜିଟାକୁ ବଞ୍ଚେଇ ପାରିବ? ଷ୍ଟ୍ରାଟେଜି ପାରିବ ଆମକୁ ଏଠି ଥିଲା, ବଞ୍ଚେଇ ପାରିଲା ନା? ସେଗୁଡ଼ା ବେକାର କଥା। କାନ୍ଥରେ 10 ଶୂନ ଲେଖିଲେ ତାର କିଛି ମୂଲ୍ୟ ନାହିଁ। ତା ଭିତରେ ଗୋଟେ 1 ଥିଲେ, ସେଇଟା 100 କୋଟି, ସେ 1ଟା ଅଛି କି? ନୀତି ଅଛି ନା ନିୟତ ଅଛି? ଦେଶକୁ ଯେଉଁମାନେ ଖଣ୍ଡ ଖଣ୍ଡ କରିଛନ୍ତି, ସେ ଭାରତ ଯୋଡ଼ ଯାତ୍ରା ବାହାର କରୁଛନ୍ତି, କିଏ ଶୁଣିବ ସେ କଥାକୁ? ହତାଶ ଇଣ୍ଡିଆ ଲୋକମାନେ ଆପ୍ଲାଏ କରୁଥିବେ, ସେମାନଙ୍କ ଆପ୍ଲିକେସନ୍ କ'ଣ ମାନେ ଅଛି? ବହୁତ ଲୋକ ଆପ୍ଲାଏ କରନ୍ତି, ଆମେ ଯେଉଁ ରାଷ୍ଟ୍ରପତି ପଦ ପାଇଁ ଆପ୍ଲାଏ କରନ୍ତି, ସେସବୁ ମୁଁ ଏଇଠି ଯେତେବେଳେ MLA ଥିଲି, ଜଣେ ଆସି ରାଜ୍ୟପାଳ ଏଇ କଣ୍ଟି ରାଜ୍ୟସଭା ପାଇଁ ଆପ୍ଲାଏ କରିଥିବେ, ଜଣେ ଆସିକି ଆପ୍ଲାଏ କରିଥିଲେ, ମୋତେ ହଠାତ୍ ଦେଖିଲେ, କହିଲେ ମୁଁ ଯାଇଥିଲି ତାର ଇଏରେ ପାର୍ଟି ତରଫରୁ, ମୋତେ ବସାଇଥିଲେ ଏଠି ଅବଜର୍ଭର, ସେଠୁ କହିଲେ ଜଣେ ତାଙ୍କୁ DSP ପଚାରିଲେ, ଏ ବାବୁ କିଏ? ନା ସେ MLA। କହିଲେ ଷ୍ଟାଣ୍ଡିଂ MLA ନା? ହଁ। ତାପରେ ମୋ ପାଖରେ ଆପଣ ଷ୍ଟାଣ୍ଡିଂ MLA ବୋଲି, ଷ୍ଟାଣ୍ଡିଂ MLA ସିଟିଂ MLA କ'ଣ ମୁଁ ଜାଣିନି, ମୁଁ ତ MLA ଅଛି। ନା ଆଜ୍ଞା ନମସ୍କାର। ମୁଁ କହିଲି ଆପଣ ଯେଉଁ ରାଜ୍ୟସଭା ପାଇଁ ଆସିଛନ୍ତି, ଆପଣଙ୍କ ସମର୍ଥକ ପ୍ରସ୍ତାବ କିଏ ଅଛନ୍ତି ସମର୍ଥକ? ନା ନା କେହି ନାହାନ୍ତି। କାହିଁ ଆସିଛନ୍ତି? ଖବରକାଗଜରେ ନାଁ କାଢ଼ିବା ପାଇଁ ଆସିଛନ୍ତି? ଏମାନେ ଆପ୍ଲାଏ କରିଛନ୍ତି ବୋଲି ଗୋଟେ ନାଁ ବାହାରିବ, ଏମାନେ ଜାଣିଛନ୍ତି ଏମାନେ କିଛି ହେଇପାରିବେନି, ତେଣୁ ତାଙ୍କୁ ଟିକେଟ୍ ତାଙ୍କ ପାଖରେ ଲୋକ ନାହାନ୍ତି, ତେଣୁ ସେମାନେ ଏବେ ଆଡ଼ଭର୍ଟାଇଜମେଣ୍ଟ କାଢ଼ୁଛନ୍ତି ଯିଏ ଚାକିରି ପାଇଁ ଆପ୍ଲାଏ କଲା ଭଳିଆ। ଆମର ତ ହାଉ ଯାଉ ଆଜ୍ଞା। ରାଜ୍ୟସଭା 3 ସାଂସଦଙ୍କର କାର୍ଯ୍ୟକାଳ ସରୁଛି, ଖୁବ୍ ଶୀଘ୍ର ନାମ ଘୋଷଣା ହେବ, ଭାରତୀୟ ଜନତା ପାର୍ଟିର କ'ଣ ଷ୍ଟାଣ୍ଡ ରହିବ? ହେଲେ ସେଟା ଦଳର ଶୀର୍ଷ ନେତୃତ୍ୱ ସ୍ଥିର କରିବା, ଗୋଟେ ରାଷ୍ଟ୍ରୀୟ ଦଳ ପରା ଏଇଟା, ଏଠି ମୁଁ କହିଦେବି କି ମୁଁ କିଏ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।